କଂଗ୍ରେସ କରିଛି ସଂକୀର୍ତ୍ତନ ସତ୍ୟାଗ୍ରହ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ମରାମତି, ଜଗନ୍ନାଥ ମହାପ୍ରଭୁଙ୍କର ଭୂ ସମ୍ପତ୍ତି ସମସ୍ୟାର ସ୍ଥାୟୀ ସମାଧାନ କରିବା ଦାବିରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ଆଜି ବସିଛୁ, ଚାରି ଦୁଆର ଖୋଲି ଦିଅ, ଚାରି ଦୁଆର ଖୋଲି ଦିଅ। ରାଜା କରିଥିଲେ ଲୋକମାନେ ଯିବା ପାଇଁ। ଏଇ ଗୋଟାଏ ରାସ୍ତା ଦୁଆରରେ ଜାମ୍, କି ଖରା, କି ଅବସ୍ଥା ଭୋଗୁଛନ୍ତି। ଦ୍ୱିତୀୟ ରତ୍ନ ଭଣ୍ଡାର। ପୁରୀ, ଭୁବନେଶ୍ୱର ସମେତ କଂଗ୍ରେସ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲିବା ଦାବିରେ କଂଗ୍ରେସ ପକ୍ଷରୁ ଢୋଲ, ଝାଞ୍ଜ ବଜାଇ ଅଭିନବ ଢଙ୍ଗରେ ବିକ୍ଷୋଭ କରାଯାଇଛି। ଜଗନ୍ନାଥ ମନ୍ଦିର ସମ୍ମୁଖରେ ଉଭୟ ମହିଳା ଏବଂ ପୁରୁଷ କଂଗ୍ରେସ କର୍ମୀ ସତ୍ୟାଗ୍ରହ କରିଛନ୍ତି। କଟକରେ ନଗର କଂଗ୍ରେସ ପକ୍ଷରୁ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଦୋଳମୁଣ୍ଡାଇ ଛକରେ ସତ୍ୟାଗ୍ରହ କରିଛନ୍ତି କଂଗ୍ରେସ କର୍ମୀ। କେନ୍ଦ୍ରାପଡ଼ା, ପାଟକୁରା, ଯାଜପୁର, ସୁନ୍ଦରଗଡ଼, ଧର୍ମଶାଳା ଆଦି ବିଭିନ୍ନ ସ୍ଥାନରେ କଂଗ୍ରେସ ଏଇଭଳି ବିକ୍ଷୋଭ କରିଛି।